रजर प्रथम दिन में इटिक किट कलेज किसी छुआ आसते डैम को जाते बुड़क दिजन छुआ मर जाती कि गाधवाप मो मत तलमुंडर पा आसपटे आप देखिए बहुत सुंदर देखा जामती ना कि कम पा आसती ना कि भल लगुनि एमती ना कि थंडा पा आसुनि कौटिया पिला कुंभीर को माड़ी होती आप नमस्कार बंधुगण आ गोटे नुआ वीडियो रे आपको स्वागत करुच्ची टाइटल आउ थंबनेल आप जा सारे कि आम बर्तमान सालंदी डैम देखापी जाऊे तो आज हूँ शेष रज तो सांग माने कहले चलो कौटे बुलवाक जा पिकनिक करवा लगे आम सालंदी डैम बुलवाक आसलु आउ किसी जगह देखुलु तो ये आमको पाख पड़ा आ बणभोजी कर प्लां से लगी सालंदी डैम को सिलेक्ट कलु बर्तमान आम आंदपुर टिके आग को हार्डली गोटे रु 2 किलोमीटर आग को छिड़ा हो से मछ फाच किणाकि करुँचंती बाकी सब जिनस तो नहीं आसलु चिकेन मछ आउ राइस टी किणवार अच्छी चावल किसी किणिकी आम डैम अभिमुख पुणी आम जात्रा कंटिन्यू करू तो बर्तमान पर सांग मैंने कौन किणाकि कले देखे सेपटे किणाकि कर पचर तो पुणी जाए डैम पाखे देखा आज पगटा भी बहुत भल कर खरा हो बहुत प्रबल मात्रा खरा हो आज खरा एत करनी बर्तमान समय पखापाखी 7टा 8टा बजे होरा एत होनी आशा कर खरा न हुए तो बहुत भल लगे पिकनिक करने को खरा है गरम है ते भल आसवनी छाड़ू सीधा डैम पाखे देखा हम बर्तमान इंट्रो ये थाउ फाइनली आम आसिकी डैम पाखे पहुँची गलु सबके आम चिंता करें कौन कर फिस्ट कथा चिंता कर कौन चिंता कर जगह कि बढ़िया चारिपटे पहाड़ खाली मझी की जी बाटा छाड़ ना से जाए गोटे सैड्रे ढाई गोटे गेस्ट हाउस अच्छी बाउंड्री भितर ढाई चु जा गेट खोला है गेट भितर जो डैम भितर जी कुंभीर कौट आस भर को सीनेरीटा कि मस्त देखा एबे पानी पूरा क्लियर अच्छी खरा दिन आम आई तथा तो के पानी अच्छे तो बर्तमान पे ये खाली इंट्रो आप देखते डैम टा के देखा आम जा मुख्यमंत्री एरिया को आई जिन पत्र सेट कर देखा कौन हमारे रसुण आनलु रसुण अदा केड़ा जना पड़े लोक एड़ी देखा धापी धापी आस पहुँचल 10-15 मिनट भितर प्राय सब लोग खाली हो गल बर्तमान कई ना दु तीन टा गाड़ी अच्छे 15-20 जन लोक अच्छा हाँ गरम भी है इतक बेल तो खरा जाए आसने कि भारी जोर गरम लगे चारिपटे पहाड़ है मझे डैम टा मस्त लगुच दीपक पर विरक्त सही जगह एक्चुअली जाता फिस्ट कर बढ़िया लोकेशन टाइम ना से जो टापू से गोटे टापू होटा बढ़िया गोटिकिया टापूटा पा मझे मस्त नहीं फिस्ट कर लोक से डंगा नहीं चल छाड़ी आस हाँ छाड़ बर्तमान चल तौक जावा फिस्टर व्यवस्था करवा
ଏଠୁ ପୁଣି ଦୁଇଟା ଖଣ୍ଡେ ଘାଟି ତଳକୁ ଯାଇ ତାପରେ ସେପଟ ଲାଇନରେ ପୁରା ପାଣି ପାଖକୁ ଯିବାକୁ ପଡ଼ିବ। तो आम बर्तमान ताऊपरू धीरे धीरे बुल बुल किपटे आम फिस्ट पिंडी पाक पलि आलु साहू बाबू गोटे मछ को नहीं चल का छड़िया व्यस्त यहाँ कहीं आई साहू आज नहीं आगे आगुरी मैं नटा आस जी पा व्यवस्था करम पानी व्यवस्था मैंने करा पड़ो साहू बाबू तक चापड़े मछ छड़ था आम टे जा पा नहीं आस रोषवास आम डैम बर्तमान तला मुंडे अच्छा बटे पा धीरे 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 बहिक चलती सारंदी नई बोध सड़क आगे आगे जापटे सब बैक लोक मैंने आसपटे बुलाबूली करके पा भी पड़ी डैम रु तीन टा गेट अच्छी उसे पा डैम रु एपट को फ्लो हो बहुत आउटे आगे गले बहुत बढ़िया पथर फथर अच्छी बढ़िया सीन अच्छी कितना आम बर्तमान आग पाप जा पानी नहीं क्या साला पर सेटिंग जीवा। 100 meters, turn left onto Hardghat Dam Road. डैम तो छाड़ा जा ही जी डैम आका फाको जो हम चौड़ा सुबह हम ताबितर सुबह बोलो जो औरत हैं, से एरिया भी बहुत बढ़िया है जी। यहाँ चारी पट्टे पहाड़ आगे पट्टे हम पोछो पट्टे भी पहाड़ और चारी आड़ जंगल और मजरी हम जैसे रास्ता अच्छी मस्त लगु चीज एटा पूरा तो फाइनली हमारो रोसे बास कार्यक्रम सरीगला चिकेन आमर टे सीझी तो साहु बाबू पुणी बर्तमान चिकेन को आउट के सिजिया प्लान कर टेस्ट बढ़िया से कौ चिकेन ने के मु कहि छी किंतु मटन भले लग हां किंतु ये खाई देले मु कहू छी अमर से कुकुड़ा थला खाई छंती हाउ नहीं थले ए कसी नहीं भले वंस मोर तो खाय पे सरी गला रोसी गास सरी गलानी बर्तमान में टिके साव बुहरिका प्रबल गरम होमर नर्माल कटक रे गरम हुए यू बहुत अधिका गरम हो टेम्परेचर हिसाब से देखे 35 डिग्री देखा किंतु एक्चुअली ये फिल हो 40-42 डिग्री सेल्सियस भाया फिल हो फुटे दबा था रही था एक गाधे पाधे आस ट्राए कर तो बर्तमान रोसे बास प्रोग्राम सरीगला
ଚିକେନଟା ଆଉ ଟିକେ ଆମର ସିଝିନି, ସିଝିବା ପ୍ରୋଗ୍ରାମ ଆଉ ଟିକେ ସମୟ ତାକୁ ଫୁଟେଇବୁ। ବାକି ଭାତ ସାଲାଡ଼ ଆଉ ଆକ୍ସୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସାହୁବାବୁ ଆଉ ଦୀପକ ଲଗି ସିଆଡ଼େ ଯାଅ, ଛୁଆମାନେ ସବୁ ଗାଧେଇବେ। ଗାଧେଇ ସାରିଲା ପରେ ମୁଁ ବି ଭାବୁଛି ଗାଧେଇବି, ମୁଁ ଘରୁ ଗାଧେଇକି ଆସିଥିଲି। ତ ଗାଧେଇ ସାରିଲା ପରେ ଖାଇବା ପିଇବା ପ୍ରୋଗ୍ରାମ କରିବା, ତାପରେ ଘରକୁ ଯିବା ବ୍ୟବସ୍ଥା କରିବା। ତ ଗାଧେଇଲା ବେଳେ ମୁଁ ଆପଣଙ୍କୁ ଦେଖିବି ଆକ୍ଚୁଆଲି ଯେଉଁ ଡ୍ୟାମ୍ଟା ଅଛି ତା'ର ଯେଉଁ ପାଣି ପଡ଼ୁଛି କେମିତି ପଡ଼ୁଛି। ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେ ଡ୍ୟାମ୍ର ଠିକ୍ ତଳେ ଅଛି, ଆମ ପଛପଟେ ଠିକ୍ ଡ୍ୟାମ୍ଟା ଅଛି। ଜଷ୍ଟ ଡ୍ୟାମ୍ର ଠିକ୍ ପଛକୁ ଆମେ ଫିଷ୍ଟ କରୁଥିଲୁ, ଯେଉଁ ପିଣ୍ଡିଟା ଥିଲା ଦ୍ୱିତୀୟ ପିଣ୍ଡି ଆମେ ସେଠି ଅଛୁ। ଆଉ ଏପଟେ ନଈରେ ପାଣି ଧୀରେ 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 ବହୁଛି, କିନ୍ତୁ କହିବାକୁ ଗଲେ ଡ୍ୟାମ୍ର ପାଣି ବହୁତ ସଫା ଅଛି, କିନ୍ତୁ ଡ୍ୟାମ୍ରୁ ବହିକି ଆସିଲା ପରେ ଏଇପଟ ସାଇଡ଼୍ରେ ଯେଉଁ ପାଣି ଯାଉଛି ବହୁତ ନେଳି ଆଉ କଳା ହେଇକି ରହୁଛି ପାଣିଟା, ତ ସ୍ମେଲ୍ ହେଉଛି ବହୁତ। ସେଇପଟ ଏରିଆରେ ପାଣିଟା ଠିକ୍ ଅଛି, ଡ୍ୟାମ୍ର ପାଣି ବହୁତ ସଫା ମାନେ କାଚ ଭଳିଆ ପାଣି, କିନ୍ତୁ ଏଇପଟକୁ ଆସିଲା ପରେ ପାଣିଟା ବହୁତ ଖରାପ ହେଇଯାଉଛି। ତେଣୁକି ଏପଟ ସାଇଡ଼୍ରେ ଗାଧେଇ ହେବନି, ଚର୍ମ ରୋଗ ବାହାରିଯିବ। ଆମେ ସେଇପଟ ସାଇଡ଼୍ରେ ଗାଧାପଧା କରିବୁ, ବହୁତ ଲୋକ ବି ସେପଟେ ଗାଧାପଧା କରୁଛନ୍ତି। ତ ଦେଖିବା ଯିବା ସେପଟେ ଗାଧେଇବା। ଆଉ ଯେଉଁମାନେ ବି ଏଠିକି ଫିସ୍ ପ୍ରୋଗ୍ରାମ କରୁଛନ୍ତି ଆସିବା ପାଇଁ, ମୋ ମତରେ ଆପଣ ଶୀତଦିନେ କରନ୍ତୁ, କାରଣ ଖରାଦିନେ କଲେ ବହୁତ ଅସୁବିଧା ହେଉଛି। ଏଠି ପିଣ୍ଡି ଅଛି କିନ୍ତୁ ପିଣ୍ଡିରେ ଛାଇ ନାହିଁ, ଗଛ ନାହିଁ, ତେଣୁ ଯେତେଟା ଆମେ ଗୋଟେ ପିଣ୍ଡି ଅଛି ଛାଇ ଅଛି, ଆଉ କୌଣସି ପିଣ୍ଡି ନାହିଁ ଯେଉଁଠି ଛାଇ ଅଛି, ସବୁଠି ଖରା ହେଉଛି। ତେଣୁକରି କୌଣସି ଜାଗାରେ ବି ଯଦି ଆପଣ ଫିସ୍ କରୁଛନ୍ତି ଏ ପିଣ୍ଡିରେ ଆପଣଙ୍କୁ ଖରା ହିଁ ପଡ଼ିବ, କେଉଁଠି ଛାଇ ଆପଣଙ୍କୁ ଦେଖିବାକୁ ପଡ଼ିବନି, ବହୁତ କଷ୍ଟ ହେବ। ତେଣୁକରି ମୋ ମତରେ ଆପଣ ଶୀତଦିନେ ଏଠିକି ଆସନ୍ତୁ, ଫିଷ୍ଟ କରିବାକୁ ବହୁତ ଠିକ୍ ହେବ। ଏଠି ଟେମ୍ପରେଚର୍ ବି ବହୁତ ଅଧିକ ଲାଗୁଛି, ମଧ୍ୟ କେତେ ଝାଳ ବହୁଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟେମ୍ପରେଚର୍ 35 ଡିଗ୍ରୀ ଶୋ କରୁଛି ଗାଡ଼ିରେ ହଉ କି ଆମ ଗୁଗୁଲ୍ ମ୍ୟାପ୍ରେ ହଉ, କିନ୍ତୁ ଏଠି ଫିଲ୍ ହେଉଛି 40-42 ଡିଗ୍ରୀ ସେଲସିୟସ୍ ଭଳିଆ। ଯେଉଁମାନେ ବାହାରୁ ଆସୁଛନ୍ତି ଏରିଆର ନୁହନ୍ତି, କେନ୍ଦୁଝର ଏରିଆ ନୁହନ୍ତି, ମୟୂରଭଞ୍ଜ ଏରିଆ ନୁହନ୍ତି, ତ ସେମାନେ ମୋ ମତରେ ଶୀତଦିନେ ଆସିବା ଠିକ୍ ଫିଷ୍ଟ କରିବା ପ୍ରୋଗ୍ରାମ ପାଇଁ। ବେଶୀ ଲୋକ ବି ଏଠି ନାହାନ୍ତି, ପାଖାପାଖି 8-10 ଗ୍ରୁପ୍ ଭଳିଆ ଲୋକ ଏଠି ଫିଷ୍ଟ କରୁଛନ୍ତି, କିନ୍ତୁ ମୋ ମତରେ ଶୀତଦିନେ ଆସିବା ଠିକ୍ ହେବ। ବର୍ତ୍ତମାନ ଆମେ ସାହୁବାବୁ ହରିକା ଗାଧେଇବା ପାଇଁ ଯାଉଛନ୍ତି, ମୁଁ ବି ଗାଧେଇବି କି ନାହିଁ ଠିକ୍ ନାହିଁ। ସାହୁବାବୁ ଏଇଠି ନଟା ବାବୁ ଆଉ ଦୀପକ ଆମର ଗାଧେଇବେ, ମୁଁ ଖାଲି ତାଙ୍କ ଜିନିଷପତ୍ର ରଖାରଖି କରିବି। ମୁଁ ଘରୁ ଗାଧାପଧା କରିକି ଆସିଛି ସେଥିଲାଗି ଘାସ କରିକି, କିନ୍ତୁ ଗରମ ଯେଉଁ ମାତ୍ରାରେ ହେଲାଣି ଆଉ ନ ଗାଧେଇଲେ ରହିହେବନି ମୋତେ ଲାଗୁଛି। ରୋଷେଇବାସ ସରିଗଲା, ସେଠି ଗାଡ଼ି ଆମର ଥୁଆ ହେଇଛି, ତା ପାଖରେ ଯାହା ଆମର ରୋଷେଇବାସ ହେଇଥିଲା ତାକୁ ଡିକିରେ ଭର୍ତ୍ତି କରିଦେଇ ଆସିଛୁ, ଆଉ ଖାଲି ଭାତଟାକୁ ଚୁଲିରେ ବସେଇକି ଆସିଛୁ। ତୁ କୁକୁର ଖାଇଦେଲା, ଆଉ ଥରେ କରିଦେବୁ କିଛି ଅସୁବିଧା ନାହିଁ। ଏଠି ଗରମରେ ଦେଖନ୍ତୁ ଲୋକମାନେ ସବୁ ଗାଧେଇବା ଷ୍ଟାର୍ଟ କରିସାରିଲେଣି, ଭାଇମାନେ ଆମର ସବୁ ପାଣିରେ ଗାଧୋଉଛନ୍ତି। ଏଠି ଆକ୍ଚୁଆଲି ଆଗକୁ ଚାଲ, ଆଗକୁ ଚାଲ, ଏଠି ପାଣିଟା ଆକ୍ଚୁଆଲି ଅସନା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଡ୍ୟାମ୍ରୁ ଯେଉଁ ପାଣି ଚାହୁଁଛି ସେଇଟା ବହୁତ ସଫା ଅଛି, କିନ୍ତୁ ଏପଟେ ଯେଉଁ ନୀଳ ଫିଳ ପଡ଼ିକି ରହୁଛି ଏଇଟା ପରିଷ୍କାର ପରିଚ୍ଛନ୍ନତା କରୁନାହାନ୍ତି, ତେଣୁକରି ପାଣିଟା ବହୁତ ଅପରିଷ୍କାର ହେଇଯାଉଛି ଏପଟ ସାଇଡ଼୍କି ଆସିଲା ପରେ। ନହେଲେ ଡ୍ୟାମ୍ ସାଇଡ଼୍ରେ ଯେଉଁ ପାଣି ଅଛି ବହୁତ ପରିଷ୍କାର ଅଛି। ତା ଛଡ଼ା ଆମେ ତା ଉପରକୁ ବି ଯାଇଥାନ୍ତୁ, କିନ୍ତୁ ଆଜିଠୁ ଠିକ୍ 2 ଦିନ ପୂର୍ବରୁ ମାନେ କି ରଜର ପ୍ରଥମ ଦିନରେ ଏଠିକି କିଟ୍ କଲେଜର କିଛି ଛୁଆ ଆସିଥିଲେ, ଏ ଡ୍ୟାମ୍କୁ ଯାଇଥିଲେ, ବୁଡ଼ିକି 2 ଜଣ ଛୁଆ ମରିଯାଇଛନ୍ତି। ତ ସେଥିଲାଗି ବର୍ତ୍ତମାନ ସେ ଡ୍ୟାମ୍ ଉପରକୁ କାହାକୁ ଆଲାଉ କରାଯାଉନାହିଁ, ଏପଟ ସାଇଡ଼୍ରେ ପାଣି ନାହିଁ, ଅଲଟା ପାଣି, ତେଣୁକରି କୌଣସି ପିଲା ବୁଡ଼ିବାର କୌଣସି ଚାନ୍ସ ନାହିଁ। ଆରେ ଡେଣ୍ଡେଇ ପଳେଇବା ଠେକୁଆ ଭଳିଆ କ'ଣ ଅଛି ଗରମ ବି ଡ୍ୟାମ୍ର ସେପଟ ସାଇଡ଼୍ରେ ଯେଉଁପଟେ ବେଶୀ ପାଣି ଅଛି। ତ ସେଇପଟ ସାଇଡ଼୍ରେ ବୁଡ଼ିକି ତାଙ୍କର ଡେଥ୍ ହେଇଯାଇଛି, ସେଥିଲାଗି ଡ୍ୟାମ୍ର ଉପର ମୁଣ୍ଡଟାକୁ ଏବେ ବନ୍ଦ କରାଯାଇଛି। ଏବେ ଚାହିଁଲେ ବି ଆମେ ଯାଇପାରିବୁ, କିନ୍ତୁ ଟେକ୍ନିକାଲି ସେମାନେ ବନ୍ଦ କରିଛନ୍ତି। କିନ୍ତୁ ଗାଧେଇବା ପାଇଁ ମୋ ମତରେ ଯେଉଁ ତଳ ମୁଣ୍ଡରୁ ପାଣି ଆସୁଛି ଏପଟେ ଆପଣ ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ଏମିତି ନାହିଁ କି କମ୍ ପାଣି ଆସୁଛି, ଏମିତି ନାହିଁ କି ଭଲ ଲାଗୁନି, ଏମିତି ନାହିଁ କି ଥଣ୍ଡା ପାଣି ଆସୁନି। ସେଠି ଭାଇମାନେ ଚିଲଉଛନ୍ତି, ତ ଏଇପଟ ସାଇଡ଼୍ରୁ ପାଣି ଆସୁଛି, ବାଗେଇକି ଭାଇମାନେ ଯାହା ଏପଟ
ଏଇ ଯେଉଁ ସାହିବଟା ରହୁଛି ଗୋଟେ ପରିଷ୍କାର ପରିଚ୍ଛନ୍ନତା ଆକ୍ଚୁଆଲି ଟିକେ ରହୁନି, ସେଥିଲାଗି ଗ୍ୟାସ୍ ହେଉଛି। ଆସ ତ ଓକେ, ଆମର ଜଣେ ସାଙ୍ଗ ଧୀରେ ଧୀରେ ଆସୁଛି। ଭାଇମାନେ ଆମର ଗାଧା ପାଧା ସାରିକି ବାହାରିବାକୁ ଆସିଲେଣି। ତମେ ଲୋକାଲ ପିଲା ନା ବାହାର ପିଲା? କେଉଁଠିଆ ପିଲା? ଭଦ୍ରକ। ଭଦ୍ରକ ଲୋକାଲ ପିଲା ଆଉ ଏଇଠୁ ଘଣ୍ଟା ଲାଗିବ ତମ ଘରେ ପହଞ୍ଚିବାକୁ? ସେଇ ତ ଏଇଠୁ କେତେ ବାଟ କି ଭଦ୍ରକ ଆମର? ଏଇନା ଆମେ ସକାଳ 4:30 ବାହାରୁଛୁ, ଆମେ 3:00 ବାହାରୁଛୁ, ଏଠି 9:00 ପହଞ୍ଚିଲୁ। କାର ନେଇକି ସାଇକେଲ ନେଇ ତ ଖାଲି ପହଞ୍ଚନ୍ତୁ, କ୍ରେଜି। ତ ଭାଇମାନେ ଗାଧା ପଧା କରିକି ଏନ୍ଜୟ କରି ଯାଇସାରିଲେଣି, ଖାଇବା ବ୍ୟବସ୍ଥା ସରିଲାଣି ସରିନି? ଆମେ ବି ସେମିତି ରୋଷେଇବାସ କରି ଥୋଇକି ଆସୁଛୁ, ଗାଧା ପଧା ସାରିଲେ ବି ଖାଇବୁ। ତ ପାଣି ଏଠି ଆପଣ ସେପଟ ସାଇଡ଼ରେ ଗାଧେଇକି ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି କାଲି, 2 ଦିନ ପୂର୍ବରୁ ଅପର ଦିନ, ସେଥିଲାଗି ସେ ଉପରକୁ ଛାଡ଼ୁନାହାନ୍ତି ନା? ଏବେ ଯାଇ ହେବନି, ଆମେ ଚଢ଼ିଗଲେ ସେଇଟା ଭୁଲ କାମ କରୁଛନ୍ତି। ପହଁରା ଜାଣିନ, ଅଜଣା ଜାଗାରେ ପାଣିକି ପଶିବା କଥା। ଏଠି କେତେ ପାଣି ଗଭୀର ହେବ? ବହୁତ ପାଣି, ଇଏ ବି ଡେଞ୍ଜର ଜାଗା। ତ ଏଠି ବି ପାଣି ଭିତରକୁ ଯିବା ବହୁତ ଡେଞ୍ଜର। ତ ଏଠି ବି ବହୁତ ଗଭୀର ପାଣି, ଆପଣ ଦେଖୁଥିବେ ପାଣିକୁ ମାତ୍ରାରେ ଡ୍ୟାମ୍ ଉପରୁ ପାଣି ପଡ଼ୁଛି। ବହୁତ ସୁନ୍ଦର ଜାଗା ହେଇଛି, ଏ ଜାଗାକୁ ଛାଡ଼ିଦେଲେ ବି ୟାର ପାରିପାର୍ଶ୍ୱିକ ଯେଉଁ ପରିବେଶ ଅଛି ସେ ବି ବହୁତ ସୁନ୍ଦର ଅଛି। ପାହାଡ଼ ଭିତରେ ଏ ଡ୍ୟାମ୍ଟି ହେଇଛି, ଆସିଲା ବେଳେ ରାସ୍ତା ବି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମ ସାଙ୍ଗମାନେ ଗାଧେଇବା ଷ୍ଟାର୍ଟ କଲେଣି। ତ ବର୍ତ୍ତମାନ ଆମେ କିଛି ଡ୍ରୋନ୍ ଫୁଟେଜ୍ ନେବା। ତ ଭାଇମାନେ ଜଳପରି ଚିଲେଇଲେଣି, ମୁଁ କିଛି ଡ୍ରୋନ୍ ଫୁଟେଜ୍ ନେବାକୁ ଟ୍ରାଏ କରିବି, ତାପରେ ଆମେ ଗାଧୋଉଛୁ। ପାଣି କହିବାକୁ ଗଲେ ବହୁତ ଥଣ୍ଡା ପାଣି, ମାନେ ଗରମ ହଉଥିଲା ଆମକୁ ଯେଉଁ ରେଡ଼୍ରେ, ଆମେ 5 ମିନିଟ୍ ହେଲା ପାଣିରେ ବସିଛୁ, ଆମର ଖରା ଉଠିଲାଣି। ସେ ସାମ୍ନାରେ ଡ୍ୟାମ୍ରୁ ପାଣି ଧୀରେ ଧୀରେ ଫ୍ଲୋ ହେଉଛି, ଯେତେବେଳେ ବଡ଼ି ପାଣି ଆସେ ସେତେବେଳେ ଉପରୁ ଡ୍ୟାମ୍ ଖୋଲା ହୁଏ, ତ ବହୁତ ଅଧିକା ମାତ୍ରାରେ ପାଣି ଆସେ ଏଠି। ପୁଣି ଗଲା ସାହୁବାବୁ, ତ ଆମ ସାହୁବାବୁଙ୍କ ଗୋଡ଼ ପିଡ଼ିକି ସାହୁବାବୁଙ୍କ ପାଣି ପାଇଦେଲେ। ତ ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଏଠି ପିକନିକ୍ କରିବାର ବ୍ୟବସ୍ଥା ବି ଅଛି, କିନ୍ତୁ ମୋ ମତରେ ଶୀତ ଦିନେ ଆସିଲେ ବହୁତ ଭଲ। ଖରାଦିନେ ଗାଧୁଆ ପାଧୁଆ କରିବା ପାଇଁ ଯଦି ଆପଣ ଆସୁଛନ୍ତି ସାଙ୍ଗସାଥିଙ୍କ ସହିତ ଆସିପାରନ୍ତି, କିନ୍ତୁ ହୁସିଆରି ଗାଧେଇବେ, କାରଣ ଏଠି ବହୁତ ଗଭୀର ପାଣି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ଗୋଡ଼ ହାତ ପହଁରିବା ଭିତରୁ ଗଲା ପରେ, ତ ପହଁରା ଯେଉଁମାନେ ଭଲସେ ଜାଣିଥିବେ ସେମାନେ ପହଁରି ପାରିବେ, ଯେଉଁମାନେ ନୂଆ ନୂଆ ପହଁରା ଶିଖୁଛନ୍ତି ସେମାନେ ବୁଡ଼ି ବାଡ଼ି ଯିବେ। ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲା, ଆମେ ଖାଇବା ପିଇବା ବ୍ୟବସ୍ଥା କରିବା।
ତାପରେ ଏଠି ଭାଇ ମାନେ ତା ଭାଇ ମାନେ ଆମର ମସ୍ତି କରୁଛନ୍ତି ବର୍ତ୍ତମାନ ଆମର ଗାଧୁଆ ପଦା ସରିଲା ଶେଉଳ ମାନେ ୱାଟର ପାର୍କ ଭଳିଆ ମଜା ଆସୁଛି ଏଠୁ ଯୋଉ ଏଠି ୱାଟର ପାର୍କ ଫୁଟିଂ ଫୁଟିଂ ଗୋଟେ ଦିନ ପକେଇଦେବା କାଲି ପକେଇଦେବା କହିଲେ ଡେଲି ବ୍ଲଗ୍ କରିପାରୁନି ଭାଇମାନେ ଆମର ଗାଧୋଉଛନ୍ତି ତମର ଗାଧୁଆ ପଦା କରନ୍ତୁ ଆମର ଆମ ଗାଧୁଆ ପଦା ସରିଲାଣି ଆମେ ବର୍ତ୍ତମାନ ଯିବୁ ଆମର ରୋଷେଇବାସ କରି ଥୋଇକି ଆସିଥିଲୁ ଭାତ ବସେଇକି ଆସିଥିଲୁ ଭାତ ଜାଉ ହେଇଯିବ ନହେଲେ ଧୁଆଧୁଇ ହେଇଯିବା ଘରକୁ ଯିବା ବ୍ୟବସ୍ଥା କରିବା ଖାଇପିଇ ସାରି କିନ୍ତୁ ଯେଉଁମାନେ ଆପଣ ଆସିବାକୁ ଚାହୁଁଛନ୍ତି ମୋତେ ଆଜି ଖରାଦିନେ ଆପଣ ଆସୁଛନ୍ତି ଏଠି ସବୁବେଳେ ମୋ ମତରେ ପାଣି ରହିବ କାରଣ ବର୍ତ୍ତମାନ ଆମେ ରଜ ବେଳେ ଆସୁଛୁ ରଜର ତୃତୀୟ ଦିନ ଆଜି ଆଉ ଆପଣ ଦେଖୁଥିବେ କେତେ ମାତ୍ରାରେ ପାଣି ଏଠି ଫ୍ଲୋ ହେଉଛି ଏଠି କେତେ ପାଣି ଅଛି ଏଠି ଅକାଟା କାତା ପାଣି ଆଗରେ ଅଛି ତ ଆପଣ ଯଦି ଆ ଭିତରୁ ଯିବେ ବୁଡ଼ିଯିବେ ତେଣୁକରି ମୁଁ କହୁଥିଲି ଯେଉଁମାନେ ଭଲସେ ପହଁରା ଜାଣିଛନ୍ତି ସେମାନେ ହିଁ ଆ ଭିତରକୁ ଆସିବେ ଯେଉଁମାନେ ପହଁରା ଜାଣିନାହାନ୍ତି ସେମାନେ ଏଇ ସାଲୋ ଏରିଆରେ ବୁଡ଼ିବେ ମଣିଷ ଏଇଟା ଆପଣ ଦେଖିନଥିବେ ଭାଇମାନେ ବାଳିଆ ମାଛ ଦେଖିନଥିବେ ବାଳିଆଟା ଗୋଟେ କୁମ୍ଭୀରକୁ ମାଡ଼ି ହୋଇଛି ଆପଣ କେବେ ଦେଖିନଥିବେ ଭାଇମାନେ ମସ୍ତି କରୁଛନ୍ତି ବ୍ୟବସ୍ଥା କରିବା ବହୁତ ସମୟ ଲେଟ୍ ହେଲାଣି ତ ବର୍ତ୍ତମାନ ପାଇଁ ମୁଁ ଏତିକି ରଖୁଛି ଆଉ ବର୍ତ୍ତମାନ ଖାଇବା ବ୍ୟବସ୍ଥା କରିବା ତାପରେ ପିଣ୍ଡିରେ ଆପଣଙ୍କ ସହିତ ଦେଖା ହେବ ଆମର ଖାଇବା ପିଇବା ପ୍ରୋଗ୍ରାମ ସରିଲା ବର୍ତ୍ତମାନ ଆମେ ପିକନିକ୍ ସ୍ପଟରୁ ଡ୍ୟାମ୍ର ଜିରୋ ପଏଣ୍ଟ ଆଡ଼େ ଯାଉଛୁ ଯେଉଁଟା ନଈର ଆର ସାଇଡ଼ରେ ଅଛି ଏଇ ଯେଉଁ ରାସ୍ତାରେ କିଛି ବାଟ ଗଲା ପରେ ଆମକୁ ଗୋଟେ ବ୍ରିଜ୍ରେ ଆର ପଟକୁ ଯିବାକୁ ପଡ଼ିବ ତାପରେ ଆମେ ଏଇ ଡ୍ୟାମ୍ର ଜିରୋ ପଏଣ୍ଟକୁ ଯିବା ଯେଉଁଠି ଦେଖିବା ଜିରୋ ପଏଣ୍ଟରେ ଜେଟି ଭରିଆ କିଛି ଅଛି ଗୋଟେ ଗୋଟେ ବୋଟ୍ ଅଛି ତା ଭିତରେ ବୋଟିଂ କରିବା ବ୍ୟବସ୍ଥା ଅଛି କିନ୍ତୁ ବର୍ତ୍ତମାନ ସେସବୁ ବ୍ୟବସ୍ଥା ବନ୍ଦ ଅଛି କାରଣ ଦୁଇ ତିନି ଦିନ ପୂର୍ବରୁ ଦୁଇ ତିନି ଜଣ ପିଲାଙ୍କର ଡେଥ୍ ହେଇଥିଲା ଏଠି ସେଥିଲାଗି ଚାଲନ୍ତୁ ଯିବା ସେପଟ ସାଇଡ଼୍କି ଦେଖିବା ଜିରୋ ପଏଣ୍ଟର ଭ୍ୟୁ କେମିତି ଅଛି ଗରମରେ ଖାଇପିଇକି ଆମର ଏନର୍ଜି କିଛି ବାକି ନାହିଁ କଥା କହିଲା ବେଳକୁ ତ ସେପଟକୁ ଚାଲନ୍ତୁ ସେଇଠି ଦେଖାହେବ ତ ଆମେମାନେ ଡ୍ୟାମ୍ର ସେପଟ ସାଇଡ଼୍ରେ ଭୋଜିଭାତ କରୁଥିଲୁ ଯେତେବେଳେ ଆସୁଥିଲୁ ବି ସେଇପଟ ସାଇଡ଼୍ରେ ଆସୁଥିଲୁ ସେଇପଟ ସାଇଡ଼୍ରେ ଗାଧୁଆପଦା ବ୍ୟବସ୍ଥା ହେଉଥିଲା ଏଇଠି ହେଲେ କହୁଥିଲେ ଆପଣଙ୍କୁ ଦୁଇ ତିନି ଜଣଙ୍କର ଡେଥ୍ ହେଇଥିଲା ସେଥିଲାଗି ଏଟାକୁ ତାଲା ପକାଇ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ଏଇପଟ ସାଇଡ଼୍ରେ ଏଇପଟ ସାଇଡ଼୍ରେ ଦୁଇ ତିନି ଜଣ କିଟ୍ କଲେଜର ଛୁଆ ଥିଲେ ଯେଉଁ ଆସିଥିଲେ ଗାଧୁଆପଧୁଆ କରୁଥିଲେ ତା ଭିତରୁ ପାଣିରେ ବୁଡ଼ିକି ଦୁଇ ତିନି ଜଣଙ୍କ ଛୁଆଙ୍କର ଡେଥ୍ ହେଇଥିଲା ସେଥିଲାଗି ଏଇଟାକୁ ଏଇନା କ୍ଲୋଜ୍ କରି ରଖାହେଇଛି କିନ୍ତୁ ତା ଛଡ଼ା ଏରିଆରେ ଲୋକେସନ୍ ବହୁତ ବଢ଼ିଆ ଅଛି ତାପରେ ଏଇଟାକୁ ଡ୍ୟାମ୍ର ଜିରୋ ପଏଣ୍ଟ କହୁଛନ୍ତି ଏଇଟା ହେଉଛି ଡ୍ୟାମ୍ର ହେଉଛି ଜିରୋ ପଏଣ୍ଟ ଯେଉଁଟା ଆମେ ଏପଟ ସାଇଡ଼୍ରେ ଆସି ପହଞ୍ଚିଲୁ ଏପଟେ ଟିକିଏ ଛାଇ ଅଛି ସେପଟ ସାଇଡ଼୍ରେ ବହୁତ ଗରମ ହେଉଛି ଏପଟେ ଜେଟି ହେରିକା ବିଛି ଡଙ୍ଗା ଫଙ୍ଗା ଅଛି କିନ୍ତୁ ଯେହେତୁ କିଛି ଦୁଃଖଦ ଘଟଣା ହେଇଯାଇଛି ସେଥିପାଇଁ ସବୁ ବନ୍ଦ ରଖାଯାଇଛି ଡ୍ୟାମ୍ଟା ଆକ୍ଚୁଆଲି ସେପଟ ସାଇଡ଼୍ରୁ ଯେତିକି ଦେଖାଯାଉଥିଲା ତା'ଠୁ ମୋ ମତରେ ବହୁତ ଅଧିକା ବଡ଼ ଦେଖାଯାଉଛି ଏପଟରୁ ଯେତିକି ଦେଖାଯାଉଥିଲା ଏ ଡ୍ୟାମ୍ ତା'ଠୁ ଆହୁରି ବହୁତ ଅଧିକା ଅଞ୍ଚଳରେ ମାନେ ବିସ୍ତାରିତ ହୋଇକି ଅଛି
आम से सैड जस्ट एति एरिया देखिपे कि आड़क बहुत एरिया अच्छी डैम माड़ी सेपटू खेले एपटा सेपट अंचलटा कौन थी एपटे लोकवाक अधिक रोते एपटे लोकवाक कहीं ना पूरा खाली एरिया तेणुक बहुत सहजरे मानने बुलाबूली कर भल जेहेतु जो मैंने बुलाबूली कर अर्थ या नुह कि आस पा पशिया बुड़ा अजणा पा लोक बुड़ी डेथ हो जो मैंने भी एटी बुलाक आसपट सैड बुलिक आसपारतीपर एपट सैड की भी मुझे कह बुला आसतु एपट सैड की आसाक रास्ता टी रफ अच्छी हेल्ले आसीपारती किपट सैड आसापर जो डैम्र असली जो व्यू अच्छी से पक्षपटे रोचे जो आप देखिपर कारण सेपट सैड्रुटा एत भल से देखा जाऊना मुझे ड्रोन उड़ाक चेस्टा करी कि आज एत गरम हो सका जी ड्रोन सट नहीं जस्ट ट्रायल बेसीस नौली जिते थर ट्राए कले ड्रोन रिच्छी फुटेज नहीं होनी ना बढ़िया ड्रोन रुटेज नहीं पार था बहुत क्लीअर भाव में सब देखा जापट को आहरी भी डैम माड़ के अच्छे आलंदी नदी पर जो डैमटा होती से नदीटा से हीपटू आमती है यहीपट दे से डैम दे आगे बहक जा फाइनाली जब आप आसवाक चाहूँ केमती आसे मुझे कहि आनंदपुर आप आसपर भद्रकुर आसपर दीपटर आपको सीधा रास्ता पड़ो आप कटक आसतु कि भुवनेश्वर आसतु आप आसवे कौन से असुविधा हम ना गोटे रास्ता पड़ी गूगल मैप्रे आपड़ी हदगड़ डैम मारे सर्च करेंगे कि सालंदी रिजर्व एरिया डैम सर्च करेंगे आपको बहुत सहजर सहित मिल जाव तो गूगल मैप्रे यार लोकेसन भी बहुत आक्युरेट देखा तेणुक आसवे कौन से असुविधा हेनी आम भी प्रथम थर पर आसलु गूगल मैप भरोसा आसुले बहुत सहजे आस पहुँचल किसी असुविधा ना कि गोटे असुविधा खरा दिन एटिकी आसवानी जदि भी आसवे गाधुआपदा व्यवस्था आसवे बहुत थंडा पा गाधुआपदा करेंगे सुरक्षार सहित करेंगे बहुत भल जगह अच्छी किसवास करने को आपको टी तकलीफ हम कारण छाईर व्यवस्था एपटे ना जोपटे पिंडी अच्छी छाई ना तो छाड़ू आज एति पुणी देखा आ गए नुआ अध्याय आज की जय जगन्नाथ वंदे मातरम खत्म बाय बाय टाटा गुड बाय।